हाय एवरीवन वेलकम बैक टू माय चैनल। तो आपण पछ वीडियो रे देखले मम्मी डैडी आसते मो घर शिफ्ट कर सारा पर माने आफ्टर 11 इयर्स तापर देखु मुझे वीडियो रे देखापी जाऊँ मम्मी डैडी सहित बहुत सारा मेमोरी मु क्रिएट करी सहित आजिकार ए ब्लॉग रे रहिबो से माने पळे भी जाउछन्ते आफ्टर 22 डेज। तो एमती केमी टाइम स्पेंड हो गला मुझे जान भी पार्लिनी। तो आम जब भी टाइम पाथलु केवल बुलूल आखत ये मम्मी केमती छुआर स्कूटर नहीं कि चलाऊँ। एटा हूँ वाक्रार सुक एरिया न्यू सुक पूरा डिसिप्लिन वे रे बनाई देखूँ के क्लीन सी बीच एटा तो गोटे आईलैंड मुझे कतारटा तो जुआडे जब आप सी बीच भेराइट सब देखापी पे तो एमती आम बुलू तापर आम बहुत सारा खाद्य भी खाई कि मुझे से गुड़ा रेकर्डिंग करनी कुनाफा रोल मानने आरबी डेजर्ट से तो ताकु भी खुआई तो पूरा देखो तो पूर्णिमा थिला कि कौन पूरा देखा दौर जह्न पूरा पाखे आम एम सब फोटोसुट करूँ बहुत ही ह्यूमिडिटी थिला तो यहाँ तो एमती नॉर्मल एटी आमर सब एडजस्ट हो गला आउ एसी एडिक्टेड भी आम से ओडिशा गले आम जमा मानने से टी टेम्परेचर सही पारूनी गरम थिले भी जहाँ बाहर आउटसाइड जब ताको ही केवल प्रॉब्लम फेस हुए बट जी घरे रोथ से 24 आवर्स ही एसी रोथ एमती कि कतार बहुत सारा टूरिस्ट प्लेस भी बनाई कि पूरा बाहर आपण एमती बुलू थे एसी हवा भी लगुव आपण को मानने ग्राउंड रे सब एसी दि जाए जेहेतु छोट कंट्रीटा तो वेल डेवलप्ड आदि जान नए कतार हूँ नंबर वन रिचेस्ट कंट्री तो सी एत रिच जे तार कंट्री को समती से बनई कि रखी डाडी एटी से कैमेल देखी जे कैमेल कौन कर कतार हूँ दीटा सीजन छमास खरा आ छमास शीत शीतटा भी बहुत जोर हुए आउ खराटा भी बहुत जोर हुए तो से आमर मान मैक्सिमम आम कवर करू कि मॉल भितर रही कहीं खरारे मॉल भितर रे एसी बाहर बुली हेनी आदि शीत दिन में कौन हुए कि ये बहुत धूली झड़ हुए मानने डेजर्ट रे जी मुवी देखि थे तो सेंट साइक्लोन भाया आसे तो एत धूली उड़े जे डस्ट उड़े जे माने खरा दिन ले जी आप बेमार पड़ ना शीत दिन से धूली खाई खाई आप बेमार पड़जे तो किंतु डाडी को मॉल बुलाई एत पसंद आसन से नेचुरल वे खोजुले मानने नेचुरल सीनेरी खोजुले से आम ह्यूमिडिटी हो बर बाहर सी बीच रे नहीं कि बुलाऊल ये आम कतार एयरवेज ऑफिस गुड़ा देखु आउ कि गवर्नमेंट ऑफिस एमती तो फाइनाली कर्निस मुझे थर छाड़ी वीडियो आप देखिए एमाने व्यू देखि बहुत आश्चर्य हो जाऊँच माने रोड साइड रे समुद्र एपटे गोटे साइड रे पूरा टावर एत लंग लंग टावर ओब्वियसली बालेश्वर कौट आसब एते लंग लंग टावर देखी ना तो ये देखुं गणी भी पकाचं कि गाड़ी ओह्ल कथा कहला बेलू ओह्ला पूरा खींचे टाणी के ओह्लैला भाया आम ओह्लाऊ ओल्लैकि बुलेलु तो आम फाइनाली गोटे जगार ओल्लैकि टावर पाखे फोटो सुट किसी कलु फोटो सुट करने बहुत बढ़िया बढ़िया सब प्लेस इवेन एव्री कर्नर में ठिया हो तार कि गोटे व्यू आसो एमती से बनई रखिंट टूरीस्ट मानी ए जगह मुझे आपन को आगुरु भी देखी मो छुआ जो छोटा मुझे आसुली स्केटिंग करवाई मन थी कि ना वीडियो जी देखी थे तो किसी फोटोसुट कर तो ये देखो मानने ये पिजन से मैंने उड़ी भी जाऊना मुझे उड़ेवाई ट्राए करी रिल बन बोली बट सी उड़ी जाऊना आ मम्मी की कहली टी फोटो उठा मर से तार एत दूर उठेला जो मुझे देखा ही हेली तो फाइनाली मम्मी तो मानने पकेट को बैग्रे गोटे बिस्कुट तक खोल की दौचे तथापि से उड़ूना एत लेजी पिजन से भी जानते हैं आमको कहीं धरवे देखो तो सीन केते बहुत सुंदर देखो तो पूरा पिजन मैंने सडनली उड़ी पलैले से भाविले आउ जड़े आसीगला किसी आनी थी बोली भाविकी देखिए आश्चर्य लगुला तो ये आम सब कि फोटो सुट कलु तर स्लो मोशन वाक भी करी आपने सर्ट्स देखि थे मम्मी डाडी रैंप वाक बोली लिखी तो
ଏମିତି ସବୁ ଚାଲିଥିଲା ମଜା ମସ୍ତି। ଆଉ ଏମାନେ ଗରମରେ ପୁରା ସରୁଥିଲେ, ମମି ବହୁତ ଏନ୍ଜୟ କରୁଥିଲା। ଆପଣ ତାକୁ ମଲ୍ ଦେଖିବା ପାଇଁ ବହୁତ ପସନ୍ଦ ଲାଗୁଥିଲା ସବୁକିଛି। ଏଇଟା ଦେଖନ୍ତୁ ପୁରା ଗ୍ରୀନେରୀ ଏରିଆ, କଟାରା ଭିଲେଜ୍ ଆସିଥିଲୁ ମାନେ ସେଇଟା ପୁରା ଜଙ୍ଗଲ ବନେଇ ଦେଇଛନ୍ତି, ଗୋଟେ ରେଜର୍ଟରେ ଗୋଟେ ଜଙ୍ଗଲ ବନେଇ ଦେଇଛନ୍ତି। ତ ଏଇଟା ତ ଲୁସେଲ ମରିନା, ଏଗୁଡ଼ା ବି ମୋ ଭିଡ଼ିଓରେ ଆପଣ ଦେଖିଥିବେ। ଦେଖନ୍ତୁ କେମିତି ପୁରା ଉପର ଯାଏଁ ବି ସେଠି ଲୋକ ରହିଛନ୍ତି। ପୁରା ସବୁଠୁ ଲକ୍ଜରିୟସ୍ ଜାଗା ସେଇଟା ଲୁସେଲ ମରିନା। ତ ଏମାନେ ତ ଓହ୍ଲେଇକି ଦେଖିବା ପାଇଁ ଚାହୁଁନାହାନ୍ତି, ଆଉ ଆମେ ତ ଦେଖି ଦେଖି ବି ବୋର୍ ହେଇଗଲୁଣି। କେତେ ଦେଖିବୁ, ଏପଟେ ଖଜୁରୀ ଗଛ ଦେଖନ୍ତୁ, ସବୁ ଗାଡ଼ି ଭିତରୁ ସେ ଏନ୍ଜୟ କରୁଥିଲେ, ଗାଡ଼ି ସ୍ଲୋ କରୁଥିଲୁ ତାପରେ ଯାଇକି ଦେଖୁଥିଲେ। ତ ଏଇଟା ହେଉଛି କତାରର ମ୍ୟୁଜିୟମ୍ଟା, ମୁଁ ଯେବେ କତାର ଆସିଥିଲି ତ ଏଇ ମ୍ୟୁଜିୟମ୍ଟା ଥିଲା। ତାପରେ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ସେଠି ଆଉ ଗୋଟେ ନୂଆଟା ଇଣ୍ଟରନ୍ୟାସନାଲ ମ୍ୟୁଜିୟମ୍ ବଡ଼ଟା, ସେଇଟା ଛତା ଭଳିଆ ଯେଉଁ ମସରୁମ୍ ପ୍ୟାଟର୍ନ ଲାଇଲା କରିଥିଲି। ଏଇଟା ପୁରା ସମୁଦ୍ର ମଝିରେ, ଯେତେବେଳେ ଏ ମ୍ୟୁଜିୟମ୍କୁ ଆପଣ ଯଦି କତାର ଆସୁଛନ୍ତି ଯିବେ ନା, ଏତେ ୟୁନିକ୍ ଭିୟୁ ପୁରା ଲାଗିବ କି ମୁଁ ତ ସମୁଦ୍ର ମଝିରେ ଠିଆ ହେଇଛି। ଆଉ ତ ଚାରିଆଡ଼େ ମାନେ ଏଠି ସମୁଦ୍ର ପାଣିକୁ ନେଇକି ଆଙ୍କର ଏତେ ଏକ୍ସପେରିମେଣ୍ଟ, ଘର ଭିତରେ ବି ସମୁଦ୍ର ପାଣି ବୁଡ଼େ ମାନେ ପୁରେଇ ଦେଉଛନ୍ତି ଏମାନେ। ଏ ମ୍ୟୁଜିୟମ୍ ଭିତରେ ସମୁଦ୍ର ପାଣି ଯାଇଛି, ପୁରା ସମୁଦ୍ର ମଝା ମଝିରେ ଦେଖି। ତା ଚାରିକଡ଼ରେ ପୁରା ପାର୍କ ଅଛି, ମିଆଁ ପାର୍କ ବୋଲି ଆପଣ ମୁଁ ଦେଖିଥିବେ, ଦେଖି ତ ଥିବେ, ଯଦି ନୂଆ ଆପଣ ହେଇଥିବେ ଦେଖିନଥିବେ ତ କେବେ ସର୍ଚ୍ଚ କରିକି ଦେଖିବେ। ୟାର ପୁରା ମୁଁ ପ୍ରପର୍ ଭିଡ଼ିଓ ବନେଇଥିଲି। ତ ଏମାନେ ତ ଓହ୍ଲେଇବା ପାଇଁ ଚାହୁଁନାହାନ୍ତି, ତ ଯାହା ବି ହେଉ ଗାଡ଼ିରେ ତ ମ୍ୟୁଜିୟମ୍ ସାଇଡ଼୍ ଦେଇକି ପୁରା ବୁଲେଇକି ତାଙ୍କୁ ଆଣୁଛି। ଆପଣମାନେ ବି ଦେଖନ୍ତୁ, ଭିୟୁ ଆଶ୍ଚର୍ଯ୍ୟ ହେଇଯିବେ, ବହୁତ ହି ସୁନ୍ଦର। ଏ ମ୍ୟୁଜିୟମ୍ ନାଁ ହେଉଛି ମିଆଁ ପାର୍କ ଆମେ କହୁ, କାହିଁକିନା ମ୍ୟୁଜିୟମ୍ ୱିଥ୍ ଭେରି ବିଗ୍ ପାର୍କ ମାନେ ସମୁଦ୍ର ସହିତ। ତ ମିଆଁ ହେଲା ମ୍ୟୁଜିୟମ୍ ଅଫ୍ ଇସଲାମିକ ଆର୍ଟ। ତ ପୁରା ଇସଲାମିକ କଲଚର୍ଟା ୟା ଭିତରେ ମାନେ ତାଙ୍କର ସୋ କରିଛନ୍ତି ମ୍ୟୁଜିୟମ୍ରେ। ଦେଖନ୍ତୁ ଆମେ ପୁରା ଯାଉଛୁ, ଆମ ସାଇଡ଼୍ରେ ସମୁଦ୍ରର ତା'ର ସବୁ ଯେତେ ସବୁ ଡଙ୍ଗା ରହିଛି, ତ ଏମିତି ଆମେ ବୁଲୁଛୁ। ତ ଗାଡ଼ି ଭିତରେ ହିଁ ଆମେ ସବୁ ଖାଉଥିଲୁ ପିଉଥିଲୁ, ତ ଆମେ ଫେର ଅଟକେଇକି ତା ଭିତରେ ଚା, ସ୍ୟାଣ୍ଡୱିଚ୍, ଆହୁରି କ'ଣ ସବୁ ମାନେ ଯେତେ ଆର୍ବିର ନୂଆ ନୂଆ ଜିନିଷ ତାଙ୍କୁ ସେଇଠି ଖାଉଥିଲୁ, କିନ୍ତୁ କେହି ଓହ୍ଲଉନଥିଲୁ। ତ ଫାଇନାଲି ଏବେ ଏଣ୍ଟ୍ରି ମାରିଲୁ ଗୋଟେ ମଲ୍ ଭିତରେ ବୁଲି ବୁଲିକି। ଏଇଟା ତା'ର ଆଉ ଗୋଟେ ନେକ୍ସଟ ଡେରେ, ଯେତେବେଳେ ଛୁଆ ସ୍କୁଲ ଚାଲିଯାଏ ତ ଏମିତି ଆମର ବୁଲିବା ଷ୍ଟାର୍ଟ ହୁଏ। ଫେର ଛୁଆ ଆସିବା ପୂର୍ବରୁ ଦେନ୍ ରିଚ୍ କରିଯାଉ ଘରେ। ତ ଏ ମାନେ ଏ ମଲ୍ଟା ଦେଖିକି ମମ୍ ତା'ର ଉପରକୁ ଅନେଇକି ରହିଗଲା କିଛି ସମୟ, ମାନେ ଡୁପ୍ଲିକେଟ୍ ନା ଅରିଜିନାଲ, ଯେ ଆମେ ସ୍କାଏ ଭ୍ୟୁ ତଳେ ଚାଲିଛୁ, ପୁରା ଭେନିସ୍ ଲୁକ୍ ଆସିବ। ମଲ୍ ଭିତରେ ଡଙ୍ଗା ଯାଇଛି, ତ ବହୁତ ହି ବଡ଼ ମଲ୍, ବୁଲି ବୁଲିକି କୌଣସି ମଲ୍ ସାରି ହେଉନଥିଲା। ଆଉ ମୋ ଡାଡ଼ିଙ୍କୁ ମଲ୍ ନାଁ କହିଲେ ତାଙ୍କୁ ରାଗ ଲାଗୁଥିଲା, ତା'ର ଗୋଟେ ଫ୍ୟାକ୍ଟ ବି ଥିଲା ତାଙ୍କୁ ଶୀତ ଲାଗୁଥିଲା, କିନ୍ତୁ ଆମେ ତାଙ୍କୁ ଯେତେବେଳେ କହୁ ଜ୍ୟାକେଟ୍ ପିନ୍ଧିକି ଆସ, ସେ ଆସୁନଥିଲେ। ଦେଖନ୍ତୁ ମଲ୍ ଭିତରେ କେମିତି ସବୁ ମାନେ ଡଙ୍ଗା ଯାଇଛି, ଡଙ୍ଗାରେ ବସିକି ଆପଣ ପୁରା ମଲ୍ଟାକୁ ବି କଭର୍ କରିପାରିବେ। ତା'ପରେ ଇଏ ଫେର୍ ନେକ୍ସଟ ଡେ ମାନେ 22 ଡେଜ୍, ଆମେ ଅଲମୋଷ୍ଟ 18 ଡେଜ୍ ପୁରା କମ୍ପ୍ଲିଟଲି ଆମେ ବୁଲିଛୁ, ଟିକେ ବୁଲିବି ରେଷ୍ଟ ଦେଇନୁ। ଏଇଟା ଥିଲା ସନ୍ସେଟ୍ ଭ୍ୟୁ, ଆମେ ଯାଉଛୁ ସି ଲାଇନ୍ ବିଚ୍, ଯେଉଁଠିକି ଆପଣ ମୁଭିରେ ଦେଖିଥିବେ ପୁରା ଗୋଟେ ସାଇଡ଼୍ରେ ପୁରା ସେଣ୍ଡର ମାଉଣ୍ଟେନ୍, ଆଉ ତା ସାଇଡ଼୍ରେ ସମୁଦ୍ର ଯାଇଛି। ତ ଏଠି ଚିନ୍ମୟ ଟ୍ରାଏ କରୁଥିଲେ ଗାଡ଼ି ନେଇଯିବେ ବୋଲି, ଦେଖନ୍ତୁ ଆମ ଗାଡ଼ି ସେଠି ଫସିକି ରହିଛି, ମାନେ ସେ ନେଇପାରିଲେନି, କାହିଁକିନା ଏଠି ଏକ୍ସପର୍ଟ ଡ୍ରାଇଭର ଦରକାର। ତା ଉପରକୁ ନେବା ପାଇଁ ଆମେ କେବେ ଟ୍ରାଏ କରୁନଥିଲୁ, ଯିବା ପାଇଁ ସିଏ କୁହନ୍ତି ମୋ ଗାଡ଼ି ଚାଲିଯିବ ଏକ ଯିବ, ତ ସମ୍ ହାଉ ମାନେ ଗାଡ଼ି ଟିକେ ରହିଗଲା। ଆଉ ମୁଁ ସିଏ ନେଉଥିଲେ, ମୁଁ ଡରିକି ଗାଡ଼ିରୁ ଡିଆ ମାରିଦେଲି, ମୁଁ କହିଲି ମୁଁ ସୁଧୁ ଯିବିନି, ତ ମୁଁ ଯେତେବେଳେ ନଗଲି ଗାଡ଼ି ସେଠି ଷ୍ଟପ୍ କଲେ ଆଉ ଆସିଲେନି। ତ ୟାର ଭ୍ୟୁ ଟିକେ ଅଲଗା ପ୍ରକାର, ବହୁତ ସାରା ରିଲ୍ରେ ମୁଁ ଛାଡ଼ିଛି ଦେଖନ୍ତୁ ୟା ଭ୍ୟୁ। ଆହୁରି ସେପଟକୁ ଯାଇଥିଲେ ହେଇଥାନ୍ତା, ବହୁତ ଜଲ୍ଦି ସନ୍ଧ୍ୟା ହେଇଗଲା। ଏଇଟା ଥିଲା କତାରର ଡେଜର୍ଟ ସଫାରୀ, ଦୁବାଇରେ ଡେଜର୍ଟ ସଫାରୀ, ଆଉ ଏଠି ହେଉଛି ଡେଜର୍ଟ ସଫାରୀ କତାର। ଆଉ ଏଇଟା ହେଉଛି ଲାଷ୍ଟ ଡେ, ଆମେମାନେ ସବୁ ସାଙ୍ଗ ହେଇକି ଖାଉଥିଲୁ। ତ ଏମିତି ଡେଲି ଆମର ଛଡ଼ ସତଟା ଆଇଟମ୍ ମମି ଯେହେତୁ ଅଛି ବନେଇ ଦେଉଥିଲା, ତ ଫାଇନାଲି ଯିବା ଟାଇମ୍ ପଳେଇ ଆସିଲା। ତା'ର ଟିକେ ବୁଲି ବି ଇଣ୍ଟରେଷ୍ଟ ନଥିଲା, ଆଉ ଆମେ ଭାବିଥିଲୁ ପୁରା ସମୟ 3 ମନ୍ଥସ୍ କମ୍ପ୍ଲିଟ୍ କରିକି ଯିବେ, ଥରେ ଆସିଗଲା ପରେ ଯେତେ କହିଲେ ବି କିଏ ଛାଡ଼େ, କିନ୍ତୁ ଡାଡ଼ି ତାଙ୍କର ମାନେ ଏମିତି ବାହାରିଲେ ଯେ ଆମକୁ ବାଧ୍ୟ ହୋଇକି ଛାଡ଼ିବା ପାଇଁ ପଡ଼ିଲା। ଫେର୍ ସେ ଛୁଟି ନେଇକି ଗଲେ ମୋ ହଜବେଣ୍ଡ ଛାଡ଼ିବା ପାଇଁ, ଦେଖିପାରୁଥିବେ ମୋ ଡାଡ଼ିଙ୍କ ମୁହଁରେ କେତେ ଖୁସି ଅଛି, ସେ ବହୁତ ହାପି ଅଛନ୍ତି ଯିବା ପାଇଁ ତାଙ୍କ ପ୍ଲେସ୍କୁ। ତ ବାଧ୍ୟ ହେଇକି ଆଉ କେତେ ଜବରଦସ୍ତି ରଖିବୁ, ତ ସେ ପଳେଇଗଲେ, କିନ୍ତୁ ଆମକୁ ବହୁତ ଦୁଃଖ ଲାଗୁଥିଲା। ଫାଇନାଲି କତାରରେ ମାନେ ମୋ ଶାଶୁ ଆସିଥିଲେ, ତା'ପରେ 2 ଭାଇ ଆସିଥିଲେ, ତା'ପରେ ଆଉ କେହି ଆସିନଥିଲେ। ତ ଏମିତି ଥିଲା ଆମର ବିଦାୟ।
ରିଏଲି ମୋ ପୁଅ ବି ବହୁତ କାନ୍ଦିଲା, ବହୁତ ଫାଷ୍ଟ ସେମାନେ ପଳେଇଗଲେ, କାହିଁକି ନା ଏତେ ବାଟ ଆଣିଥିଲୁ, ଦେଖିଲା ବେଳକୁ ଏତେ ଜଲ୍ଦି ପଳେଇଗଲେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ ମାଇ ଚ୍ୟାନେଲ। ଟିଲ୍ ଦେନ୍ ବାଏ ବାଏ।